ଗଜପତି ଜିଲ୍ଲାରେ କରୋନା ସଂକ୍ରମିତ ବଢୁଥିବା ବେଳେ ଆଜି ଜିଲ୍ଲାରେ କୋଭିଡ ପରୀକ୍ଷା ମାଧ୍ୟମରେ 35 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୋବାଇଲ ଟିମ୍ ମାଧ୍ୟମରେ କୋଭିଡ ପରୀକ୍ଷା ଜୋରଦାର କରାଯାଇଛି। AK14 ଟିଭି ରିପୋର୍ଟିଂ ପାଳାଖେମୁଣ୍ଡି। କେନାଲ ବନ୍ଧ ଭାଙ୍ଗି ଘରେ ପଶିଲା ପାଣି। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ଗୋରାକୁଣ୍ଡା ପଞ୍ଚାୟତ MPV2 ଗ୍ରାମ ନିକଟରେ ଥିବା ପଟେରୁ କେନାଲ ବନ୍ଧ ଭାଙ୍ଗି ଯାଇଥିଲା, ଯାହାଫଳରେ ଲୋକଙ୍କ ଚାଷ ଜମି ଜଳମଗ୍ନ ହେବା ସହ 6 ଜଣଙ୍କ ଘରେ ପାଣି ଭର୍ତ୍ତି ହୋଇଯାଇଛି। ଗ୍ରାମବାସୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ କେନାଲ ବନ୍ଧ ଦୁର୍ବଳ ଥିବା ନେଇ ଅଭିଯୋଗ କରିଥିଲେ ହେଁ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ କେନାଲ ବନ୍ଧ ଭାଙ୍ଗିଲା। ଆଜିର ଏହିଭଳି ଅଘଟଣ ପାଇଁ ଦାୟୀ କିଏ? ବର୍ଷା ସମୟରେ ବନ୍ୟା ଯୋଗୁଁ ଲୋକମାନେ ବିଭିନ୍ନ ଅସୁବିଧା ଭୋଗୁଥିବା ବେଳେ ଏବେ ପୁଣି କେନାଲ ବନ୍ଧ ଭାଙ୍ଗିବା, ଏହିଭଳି ପରିସ୍ଥିତିରେ ସାଧାରଣ ଲୋକେ କରିବେ ବା କ'ଣ? ଏହିଭଳି ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ସ୍ଥାନୀୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ AK14 ଟିଭି। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ଭିନଳା ଗ୍ରାମରେ କୋଭିଡ ନିୟମର କରାଯାଇଛି ଅବମାନନା, ଯେଉଁଠି କରୋନା ମହାମାରୀର ଦ୍ୱିତୀୟ ଲହରୀକୁ ନେଇ ବହୁ ସତର୍କତା ରହିବାକୁ ସରକାର ତଥା ପ୍ରଶାସନ ପକ୍ଷରୁ ସଚେତନ କରାଯାଉଥିଲେ, ଏଠାରେ କୋଭିଡ ନିୟମର ସମ୍ପୂର୍ଣ୍ଣ ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ଏଠାରେ ନା ସାମାଜିକ ଦୂରତା ରହିଛି, ନା ମାସ୍କ ପରିଧାନ କେହି କରିଛନ୍ତି। ଉକ୍ତ ସ୍ଥାନରେ ପୋଲିସ ଉପସ୍ଥିତ ଥିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। ପର୍ବପର୍ବାଣୀ ଧର୍ମୀୟ ଆସ୍ଥା ହୋଇପାରେ, କିନ୍ତୁ ବର୍ତ୍ତମାନର ଏହି କରୋନା ମହାମାରୀ ମୁକାବିଲା ପାଇଁ କୋଭିଡ ନିୟମ ମାନି ଚଳିଲେ ସଂକ୍ରମଣରୁ ରକ୍ଷା ପାଇ ହେବ। AK14 ଟିଭି ରିପୋର୍ଟିଂ ପାଳାଖେମୁଣ୍ଡି। ସାମ୍ବିଧାନିକ ନୀତି ଅନୁଯାୟୀ ଭାରତୀୟ ନାଗରିକ ମାନ୍ୟତା ପାଇବା ପାଇଁ ଭୋଟର ପରିଚୟ ପତ୍ର ଅତ୍ୟନ୍ତ ଆବଶ୍ୟକ ଅଟେ। ଭୋଟର କାର୍ଡ ପାଇଁ ଯୁବକ ଯୁବତୀ ମାନଙ୍କୁ 18 ବର୍ଷ ହେଲେ ସେମାନେ ଏହି ଭୋଟର କାର୍ଡ ବା ନାଗରିକ ପ୍ରମାଣପତ୍ର ପାଇଁ ଆବେଦନ କରିଥାନ୍ତି, କିନ୍ତୁ କିଛି ଖାମଖିଆଲି ସରକାରୀ କର୍ମଚାରୀମାନେ ଭୋଟର ପରିଚୟ ପତ୍ର ସଠିକ ବ୍ୟକ୍ତିଙ୍କୁ ନ ଦେଇ ନଦୀରେ ଫୋପାଡ଼ିଥିବା ଦୃଶ୍ୟ ଆମର ହସ୍ତାନ୍ତର ହୋଇଛି। ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କରକୁଣ୍ଡା ବ୍ଲକ ସୋମନାଥପୁର ପଞ୍ଚାୟତରେ। ସୂଚନା ଅନୁଯାୟୀ ଭୋଟର ପରିଚୟ ପତ୍ର ଦେବା ଦାୟିତ୍ୱ ଥିବା ସରକାରୀ କର୍ମଚାରୀ ଜଣକ ଏହାକୁ ସଠିକ ବ୍ୟକ୍ତିଙ୍କୁ ନ ଦେଇ ବାଲିମେଳା ସ୍ଥିତ ଚିତାପରୀ ନଦୀରେ ଏହାକୁ ଫୋପାଡ଼ି ଦେଇଥିଲେ। ସ୍ଥାନୀୟ ଲୋକ ଗାଧୋଇବା ସମୟରେ ଦେଖି ଆମ ପ୍ରତିନିଧିଙ୍କୁ ଖବର ଦେଇଥିଲେ। ଆମ ପ୍ରତିନିଧି ସେଠିକା ସରପଞ୍ଚ ଦାୟିତ୍ୱ ଥିବା ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ କିଛି ସଠିକ ମତ ମିଳିପାରିଲା ନାହିଁ। ଏହି ସବୁ ଖବର ଜାଣିବା ପରେ ମଧ୍ୟ ପ୍ରଶାସନ କାହିଁକି ରହିଛି ନୀରବ? ଏହିଭଳି ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ସ୍ଥାନୀୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ AK14 ଟିଭି।